କେକେଆର୍ରେ ବଡ଼ ଝଟକା। ଅଧିନାୟକ ପଦରୁ ଇସ୍ତଫା ଦେଲେ କି ଅଜିଙ୍କ୍ୟ ରାହାଣେ? ସୋସିଆଲ ମିଡିଆରେ ଭୟଙ୍କର ଭାବରେ ଭାଇରାଲ ହେଉଥିବା ଏହି ଖବର ପଛରେ ରହିଛି କ'ଣ ସତ୍ୟ? ଆଜିର ଏହି ଭିଡ଼ିଓରେ ଆମେ ଖୋଲିବୁ ପୁରା ସତ୍ୟ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକୋ ଓଡ଼ିଶା। ଏଠାରେ ଆପଣ ପାଇବେ ଆଇପିଏଲ୍ ସବୁଠୁ ନୂତନ ଖବର, ଆନାଲିସିସ୍ ଓ ଇନସାଇଡ୍ ଷ୍ଟୋରି। ଆଜିର ଟପିକ୍ ବହୁତ ବଡ଼। କୋଲକାତା ନାଇଟ୍ ରାଇଡର ଅଧିନାୟକ ଅଜିଙ୍କ୍ୟ ରାହାଣେ ନେଇ ଆସିଛି ଏକ ବଡ଼ କଣ୍ଟ୍ରୋଭର୍ସି। ସତରେ ସେ ଇସ୍ତଫା ଦେଲେ ନା କି ଏହା ମାତ୍ର ଏକ ଫେକ୍ ନ୍ୟୁଜ୍? ଚାଲନ୍ତୁ, ସବୁ ଡିଟେଲ୍ସରେ ଜାଣିବା। ଆଇପିଏଲ୍ 2026 ମଧ୍ୟରେ ଏକ ବଡ଼ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଇଛି ଯେ ଅଜିଙ୍କ୍ୟ ରାହାଣେ କୋଲକାତା ନାଇଟ୍ ରାଇଡର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏହି ଖବର ପଛରେ କାରଣ ଭାବେ ଦେଖାଯାଇଛି କୋଲକାତାର ଖରାପ ପ୍ରଦର୍ଶନ। ଆଇପିଏଲ୍ 2026ରେ କେକେଆର୍ ପରଫର୍ମାନ୍ସ ଗୋଟିଏ ବି ବିଜୟ ହୋଇନାହିଁ। ପଏଣ୍ଟ ଟେବୁଲରେ ଲାଷ୍ଟ ପୋଜିସନ୍। ଏହା ସହିତ ଫ୍ୟାନ୍ସ ମଧ୍ୟରେ ବଢ଼ିଛି ଅସନ୍ତୋଷ ଏବଂ ଏହି ସିଚୁଏସନରେ ଆସିଛି ରାହାଣେଙ୍କ କ୍ୟାପ୍ଟେନ୍ସିପ୍ ଖବର। କିନ୍ତୁ ବନ୍ଧୁମାନେ, ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟ। କାହିଁକି? Board of Control of Cricket of India କୌଣସି ଅଫିସିଆଲି ଷ୍ଟେଟମେଣ୍ଟ ଦେଇନାହିଁ। କୋଲକାତା ନାଇଟ୍ ରାଇଡର ମ୍ୟାନେଜର ମଧ୍ୟ କିଛି ଆନାଉନ୍ସ କରିନାହିଁ। ଆଇପିଏଲ୍ର ଗଭର୍ଣ୍ଣିଂ ବଡି ମଧ୍ୟ ଏହାକୁ କନଫର୍ମ କରିନାହିଁ। ଅର୍ଥାତ୍ ସୋସିଆଲ ମିଡିଆରେ ଚାଲିଥିବା ଏହି ଖବର ମାତ୍ର ଫେକ୍। ଚାଲନ୍ତୁ, କେକେଆର୍ ପୂର୍ବତନ ପରଫର୍ମାନ୍ସକୁ ଦେଖିବା। ଆଇପିଏଲ୍ 2024ରେ ଚାମ୍ପିୟନ, ଶକ୍ତିଶାଳୀ ଟିମ୍ ପରଫର୍ମାନ୍ସ। ଆଇପିଏଲ୍ 2025, 14 ମ୍ୟାଚ୍ରୁ ପାଞ୍ଚଟି ବିଜୟ, ପଏଣ୍ଟ ଟେବୁଲରେ ଅଷ୍ଟମ ପୋଜିସନ୍। ପାଞ୍ଚଟି ମ୍ୟାଚ୍ରେ ଗୋଟିଏ ମଧ୍ୟ ବିଜୟ ହୋଇନାହିଁ। ଏହା ସହିତ ପ୍ରେସର ବଢ଼ୁଛି, ରାହାଣେଙ୍କ ଉପରେ ପ୍ରଶ୍ନ ଉଠୁଛି। ରାହାଣେଙ୍କ କ୍ୟାପ୍ଟେନ୍ସି ଉପରେ ବହୁତ ବଡ଼ ପ୍ରଶ୍ନ। ବ୍ୟାଟିଂରେ ଫର୍ମ ୱିକ୍, ଟିମ୍ କମ୍ବିନେସନ୍ ହୋଇନାହିଁ। ବୋଲିଂରେ ମଧ୍ୟ ଖରାପ ପ୍ରଦର୍ଶନ ହେଉଛି। ମିଡିଲ୍ ଅର୍ଡରର କଲାପ୍ସ। ତଥାପି କେକେଆର୍ ମ୍ୟାନେଜମେଣ୍ଟ ତାଙ୍କୁ ସପୋର୍ଟ କରୁଛି। ଏହି ସମୟରେ ରିଙ୍କୁ ସିଂ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଭାବରେ ରହିଛନ୍ତି। ଫ୍ୟାନ୍ସ ମଧ୍ୟ ଡିମାଣ୍ଡ ଆସୁଛି, ରିଙ୍କୁ ସିଂଙ୍କୁ କ୍ୟାପ୍ଟେନସିପ୍ କରାଯାଉ। କେକେଆର୍ ପାଇଁ ଆଗକୁ ସିଚୁଏସନ୍ ଟଫ୍। ପ୍ଲେ ଅଫ୍ର ଚାନ୍ସ ଭେରି ଲୋ। ଟିମ୍ର ମୋରାଲ ଲୋ ଅଛି। କ୍ୟାପ୍ଟେନସିପ୍ ଅଣ୍ଡର ପ୍ରେସର। ନେକ୍ସଟ ମ୍ୟାଚ୍ରେ ପରଫର୍ମାନ୍ସ ଇମ୍ପ୍ରୁଭ୍ ନହେଲେ ମ୍ୟାନେଜମେଣ୍ଟ ବିଗ୍ ଡିସାଇଡ୍ ନେଇପାରେ। ସୋସିଆଲ ମିଡିଆରେ ଫ୍ୟାନ୍ସ କହୁଛନ୍ତି, "Rahane should be step down. KKR miss old aggressive, bright new captain." କିନ୍ତୁ କେହି ସପୋର୍ଟ ମଧ୍ୟ କରୁଛନ୍ତି, "Give me time. Team failure, not just captain." Reality କ'ଣ? ରାହାଣେ ଏପର୍ଯ୍ୟନ୍ତ କ୍ୟାପ୍ଟେନ୍। ଏହା ହେଉଛି ଫେକ୍ ନ୍ୟୁଜ୍। ଟିମ୍ର performance real concern, big problem. ଟିମ୍ର condition, play off form, strategy failure. ଆପଣମାନେ କ'ଣ ଭାବୁଛନ୍ତି? ରାହାଣେଙ୍କୁ କ୍ୟାପ୍ଟେନସିପ୍ ରଖିବା ଉଚିତ ନା କି ରିଙ୍କୁ ସିଂଙ୍କୁ ଚାନ୍ସ ଦେବା ଉଚିତ? କମେଣ୍ଟ କରି ଆପଣଙ୍କ ମତ ଜଣାନ୍ତୁ। ଏପରି ଆଇପିଏଲ୍ର ସବୁଠୁ ଲେଟେଷ୍ଟ ଖବର ପାଇଁ ଆମ ଚ୍ୟାନେଲ୍ କ୍ରିକୋ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରନ୍ତୁ। ଧନ୍ୟବାଦ।